ନୂଆ ଘୋଡ଼ା ରାଜଧାନୀର ଇତିହାସକୁ ଜୀବନ୍ତ ରଖିଥିବା ପ୍ରତୀକ ପୁଣି ସମୃଦ୍ଧ ଇତିହାସର ଏକ ଅଧ୍ୟାୟ ସ୍ଥପତି ରଘୁନାଥ ମହାପାତ୍ରଙ୍କ ନିଖୁଣ କାରିଗରୀର ଏକ ପ୍ରମାଣ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଏହି ଲଢୁଆ ଘୋଡ଼ା ରାଜଧାନୀର ପରିଚୟ 18 ଫୁଟ ଦୈର୍ଘ୍ୟ ଓ 15 ଫୁଟ ଉଚ୍ଚତାର ଏହି ଘୋଡ଼ାକୁ 1988 ମସିହାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିର୍ମାଣ କରିଥିଲେ ପଦ୍ମଭୂଷଣ ରଘୁନାଥ ମହାପାତ୍ର ଆଉ ଏବେ ଏହି ଘୋଡ଼ା ସାଜିଛି ସହରର ଐତିହ୍ୟ ସହରର ପରିଚୟ ରାଜଧାନୀର ବ୍ୟସ୍ତବହୁଳ ରାସ୍ତା ଦେଇ ଯାଉଥିବା ବ୍ୟକ୍ତିମାନଙ୍କୁ ଆକୃଷ୍ଟ କରିଥିବା ଏକ ଜୀବନ୍ତ ପ୍ରତିମା ଘୋଡ଼ାକୁ ପାଖରୁ ଦେଖିବା ଏବଂ ଫଟୋଟେ ଉଠାଇବା ପାଇଁ ଲୋକଙ୍କ ମନରେ ଫୁଟି ଉଠେ ଉତ୍ସୁକତା ବିଶେଷ କରି କୋଣାର୍କ ମନ୍ଦିରର ଚକ ପରି ଏହି ଘୋଡ଼ା ମଧ୍ୟ କୋଣାର୍କ ମନ୍ଦିରର ଏକ ଅଂଶ ବୋଲି ଐତିହାସିକ ଓ ଗବେଷକ କୁହନ୍ତି ଘୋଡ଼ା ନିଶ୍ଚୟ ଗୋଟେ ଆଇକନିକ୍ ସିମ୍ବଲ ଭୁବନେଶ୍ୱର ବହୁତ ବର୍ଷ ତାକୁ ଲାଗିଥିଲା ପ୍ରାୟ 7-8 ବର୍ଷ ତିଆରି ରଘୁନାଥ ମହାପାତ୍ର ଯେତେବେଳେ କରୁଥିଲେ 1988-88 ମସିହାରେ ତାକୁ ସେଠି କମ୍ପ୍ଲିଟ୍ ହେଇକି ରଖା ହେଇଥିଲା ସେତେବେଳେ ସେଇଟା ଗୋଟେ ସିଙ୍ଗଲ ରୋଡ଼୍ ଥିଲା ଦେଖିବାକୁ ଗଲେ ଗୋଟେ ପୁରା ରାସ୍ତା ମଝିରେ ଥିଲା ଜନପଥଟା ଗୋଟେ ମେନ୍ ପାଥ୍ ଥିଲା ଏୟାରପୋର୍ଟରୁ ଆସିଲେ ରେଲୱେ ଷ୍ଟେସନରୁ ବାହାରିଲେ ସେଇଟା ଗୋଟେ ଆଇକନିକ୍ ସିମ୍ବଲ ଭୁବନେଶ୍ୱରର ଆଉ ଇନ୍ଡାଇରେକ୍ଟଲି ଓଡ଼ିଶାର ହେଇଥିଲା 1964 ମସିହାରେ ଏହି ଘୋଡ଼ାକୁ ରାଜ୍ୟ ସରକାର ରାଜ୍ୟ ଚିହ୍ନ ଭାବରେ ଗ୍ରହଣ କରିଥିଲେ ଅନ୍ୟପଟେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଘୋଡ଼ାକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ନେଇ ବହୁ ବାଦବିବାଦ ଦେଖାଦେଇଥିଲା ପରିଶେଷରେ ଘୋଡ଼ାକୁ ମାଷ୍ଟର କ୍ୟାଣ୍ଟିନ୍ରେ ରଖାଯିବାର ନିଷ୍ପତ୍ତି ନେଇଥିଲା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ନା ନାଇଁ ଆମେ ଜନସାଧାରଣ ଭୁବନେଶ୍ୱରର ଛାତ୍ରମାନେ ଯୁବକମାନେ ଦଳ ମତ ନିର୍ବିଶେଷରେ ସମସ୍ତେ ମୁଖ୍ୟମନ୍ତ୍ରୀ ଦେଖା କଲୁ ପାଣ୍ଡିଆନଙ୍କୁ ଦେଖା କଲୁ ଚିଫ୍ ସେକ୍ରେଟେରୀ ସୁରେଶ ମହାପାତ୍ର ଦେଖା କରିଥିଲୁ ସମସ୍ତଙ୍କ ନେତୃତ୍ୱରେ ସରକାର ମତ ପରିବର୍ତ୍ତନ କଲେ ସେଇଠି ରଖିଛନ୍ତି ଖୁବ୍ ବଢ଼ିଆ ହେଇଛି ନାଇଁ ବସିଲା ଦିନଠୁ ରହିଛି ସେଇ ଯେଉଁ ଐତିହାସିକ ଘୋଡ଼ା ତାକୁ ହଟେଇ ଦେବା ପାଇଁ ଯେତେବେଳେ ସକଳ ଚକ୍ରାନ୍ତ ହେଲା ତାକୁ ବିରୋଧ କରାଗଲା ମୁଁ ଧନ୍ୟବାଦ ଦେବି ଅର୍ଗସ ଗଣମାଧ୍ୟମକୁ ଦୁଶ୍ୟଶ୍ରାବ ଗଣମାଧ୍ୟମକୁ ଇଏ ପ୍ରତିବାଦକୁ ସେ ଯେଭଳି ଜନର୍ପିତ କଲେ ବ୍ୟାପକ ଜନମତ ସୃଷ୍ଟି ହେଲା ଏବଂ ନିଷ୍ପତ୍ତି ବଦଳିଲା ଆମର ଓଡ଼ିଆ ଜାତିର ବୀରତାର ପ୍ରତୀକ ଯାହା ଶାସନ କଳର ପ୍ରତୀକ ସେ ଆଜି ସ୍ଥାପିତ ହୋଇଛି ତା'ର ସୌନ୍ଦର୍ଯ୍ୟକରଣ ହୋଇଛି କାରଣ ଭୁବନେଶ୍ୱର ଆଜିର ସହର ନୁହେଁ ହଜାର ହଜାର ବର୍ଷର ସହର ବିଧାନସଭା ଓ ସଚିବାଳୟର ସମ୍ମୁଖରେ ରହିଛି ଲଢୁଆ ଘୋଡ଼ା ଘୋଡ଼ାର ପଛରେ ରହିଛି ଭୁବନେଶ୍ୱର ରେଳ ଷ୍ଟେସନ ଯାହାଦ୍ୱାରା ଦେଶ ବିଦେଶରୁ ଆସୁଥିବା ସାରା ବିଶ୍ୱବାସୀଙ୍କୁ କଳିଙ୍ଗ ଓ କୋଣାର୍କର କୀର୍ତ୍ତିରାଜିର ନିଖୁଣ ଉଦାହରଣ ଦେଖିବାକୁ ମିଳେ ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଟୁନା ଓ ସଞ୍ଜୀବଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍